ବର୍ତ୍ତମାନର ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍ ମାଡ଼ି ଆସୁଛି ଭୟଙ୍କର ଟାଇଫୁନ୍ ରାଗାସା ଧ୍ୱଂସ ବିଧ୍ୱଂସ କରିଦେବ। ଏପଟେ ରାଜ୍ୟରେ 3 ଦିନ ଭୟଙ୍କର ବର୍ଷା ନେଇ ସତର୍କ ସୂଚନା। ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦୁର୍ଗା ପୂଜାରେ ପ୍ରବଳ ଛେଚିବା ବର୍ଷା, ମାଡ଼ି ଆସୁଛି ଗୋଟେ ପରେ ଗୋଟେ ଲଘୁଚାପ। ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ମାଡ଼ି ଆସୁଛି ଗୋଟେ ପରେ ଗୋଟେ ଲଘୁଚାପ। ଆସନ୍ତା ସେପ୍ଟେମ୍ବର 25 ତାରିଖ ଏବଂ ଅକ୍ଟୋବର 1 ତାରିଖରେ ପୁଣି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 2ଟି ଲଘୁଚାପ ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉତ୍ତର ଆଣ୍ଡାମାନ ସାଗର ଓ ମିଆଁମାର ଉପକୂଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଆସନ୍ତା 22 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ପହଞ୍ଚିବ ଲଘୁଚାପ। 25 ତାରିଖ ଆଡ଼କୁ ବଙ୍ଗୋପସାଗର ଉପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଲଘୁଚାପ ପ୍ରଭାବରେ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ସେହିପରି 30 ତାରିଖରେ ମିଆଁମାର ଉପକୂଳ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଅକ୍ଟୋବର 1 ତାରିଖରେ ଲଘୁଚାପ ରୂପ ନେବା ସହିତ ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ଲଘୁଚାପ ପ୍ରଭାବରେ 1 ଓ 2 ତାରିଖରେ ରାଜ୍ୟରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ଆଶଙ୍କା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏନେଇ ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ମାଡ଼ି ଆସୁଛି ଭୟଙ୍କର ଟାଇଫୁନ୍ ରାଗାସା। ମାଡ଼ି ଆସୁଛି ଭୟଙ୍କର ଟାଇଫୁନ୍ ରାଗାସା, ଏ ବର୍ଷର ସବୁଠାରୁ ଶକ୍ତିଶାଳୀ ଟାଇଫୁନ୍। ତାଇୱାନକୁ ଧ୍ୱଂସ ବିଧ୍ୱସ୍ତ କରିଦେବ। କାଟାଗୋରୀ 5 ସୁପର ଟାଇଫୁନ୍ରେ ପରିଣତ ହେବ ବୋଲି JTWC ପୂର୍ବାନୁମାନ କରିଛି। ଗତକାଲି ସକାଳେ ଏହା ଟାଇଫୁନ୍ର ରୂପ ନେଇଛି। ତେବେ ପ୍ରଶାନ୍ତ ମହାସାଗରରୁ ବଳ ଗୋଟାଉଛି ବାତ୍ୟା। ଆଗକୁ ଆହୁରି ଶକ୍ତିଶାଳୀ ହେବ। ତାଇୱାନର ଯେତିକି ନିକଟବର୍ତ୍ତୀ ହେବ ସେତିକି ଅଧିକ ଶକ୍ତିଶାଳୀ ହେବ। ଏହାର ବ୍ୟାସାର୍ଦ୍ଧ 200 କିଲୋମିଟର ବା ଏହାଠାରୁ ଅଧିକ ରହିବ। ଘଣ୍ଟାପ୍ରତି 280ରୁ 300 କିଲୋମିଟର ବେଗରେ ପବନ ବହିବ, ଯାହାକି ଆସନ୍ତା ମଙ୍ଗଳବାରରୁ ବୁଧବାର ସକାଳ ମଧ୍ୟରେ ଏହା ତାଇୱାନର ନିକଟତର ହେବ। ପୁରା ତାଇୱାନକୁ ଧ୍ୱଂସ ବିଧ୍ୱସ୍ତ କରିଦେବ ରାଗାସା। ଖୁବ୍ ଜୋରରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳର ବର୍ଷା ହେବ। ତେବେ ଆସୁଛି ବଡ଼ ବର୍ଷା, ଫିକା ପଡ଼ିବ ଦୁର୍ଗା ପୂଜା। 25ରେ ଲଘୁଚାପ, ଭିଜୁଛି ଓଡ଼ିଶା। ପୁଣି ଆସୁଛି ଲଘୁଚାପ, ଭିଜିବ ପାର୍ବଣ। ଏଥର ପୂଜାକୁ ଭିଜାଇବ ଲଘୁଚାପ ବର୍ଷା। 25 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ମିଆଁମାର ବାଂଲାଦେଶ ତଟରେ ପୂର୍ବ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗର ମଧ୍ୟରେ ଲୋ ପ୍ରେସର ସୃଷ୍ଟି ହେବା ସହିତ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। ତେବେ 23 ତାରିଖରେ ପ୍ରବଳ ବର୍ଷା ନେଇ 2 ଜିଲ୍ଲା କେନ୍ଦୁଝର ଓ ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 24ରେ ମଧ୍ୟ ସମାନ ରହିବ ସ୍ଥିତି। 25ରୁ ବଢ଼ିବ ବର୍ଷାର ବିସ୍ତୃତି ଓ ପରିମାଣ। ପ୍ରବଳ ବର୍ଷା ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। 26 ଓ 27 ତାରିଖରେ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଓଡ଼ିଶା ଉପରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ କ୍ଷେତ୍ର। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷିପ୍ତ ବର୍ଷା ଲାଗି ରହିଛି। ଏପଟେ ଆଜି ଓ ଆସନ୍ତାକାଲି ରାଜ୍ୟର 14 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେବ। ବର୍ଷା ପରେ ପବନର ବେଗ ଘଣ୍ଟାପ୍ରତି 40ରୁ 60 କିଲୋମିଟର ରହିବ। ସେହିପରି ମଙ୍ଗଳବାରଠାରୁ ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷାର ପରିମାଣ ବଢ଼ିବ ବୋଲି ସୂଚନା ମଧ୍ୟ ଦିଆଯାଇଛି।